ଏତେ ସାଜବାଜ ହେଇକି କୁଆଡ଼େ ଆସିଛୁ? ଆଜି ସଣ୍ଡେ ତ, ଛୁଟି ଦିନ, ସେଥିପାଇଁ ଆମେ ଟିକେ ଅପାଙ୍କ ଘରକୁ ବୁଲିବାକୁ ଯାଉଛୁ। କ'ଣ ପାଇଁ? ମଟନ୍ ଖାଇବା ପାଇଁ? ନା ନା, ମଟନ୍ ନୁହଁ। ମୁଁ ପିଓର ଭେଜ୍। ଆପଣମାନେ ବିଶ୍ୱାସ କରିବେନି ଯେ ମୁଁ ନନଭେଜ୍ ଖାଉଛି ବୋଲି। ମୁଁ ପିଓର ଭେଜିଟେରିଆନ୍। ତ ଆସନ୍ତୁ, ଯିବା। ଏଇଲୋ, ମୋ ବୋଉ ଆସିଗଲା ଲୋ, ମରିଯାଏ। କାହିଁକି ତମ ବୋଉକୁ ଡାକିଲ ଆଜି ରବିବାରରେ? ସେ କେତେ ଦିନ ହେଲା ଆସିନଥିଲା ତ, ସେଥିପାଇଁ ମୁଁ କହିଲି ସେ ଆଜି ସଣ୍ଡେ ଅଛି, ସମସ୍ତେ ବି ଅଛନ୍ତି, ଟିକେ ମିଶିକି ଖାଇବୁ ଆଉ। ଆଚ୍ଛା। କ'ଣ ଖାଇବ? ଆଇଟମ୍ କ'ଣ? ଆଇଟମ୍ ଆଜି ପା ଅମାବାସ୍ୟା ଥିବାରୁ ପନିର କରିଛି, ଡାଲ ଫ୍ରାଏ କରିଛି, ଫ୍ରାଏଡ୍ ରାଇସ୍ କରିଛି, ଆଉ ଶିମ୍ବ ଆଳୁ ଭଜା କରିଛି, ଆଉ ହେଉଛି ଆଉ କ'ଣ, ଫୁଲକୋବି ତରକାରୀ କରିଛି। ହଁ, କାକୁଡ଼ି ସାଲାଡ଼। କାକୁଡ଼ି ସାଲାଡ଼ କରିଛି। ତାହେଲେ ଖାଇବା। ଭୋକ ତ ହେଲାଣି, ଚାଲ ଖାଇବା ତାହେଲେ। ହଁ, ଠିକ ଅଛି। ଘରେ। କୋଉଠି, ତମ ଘରେ ନା ତାଙ୍କ ଘରେ? ନା, ଯାଜପୁରରେ ନା ଆଉ। ତମ ଘରେ ଆଉ ରହୁନି? ସେ କେହି ଜାଣି, ସେ ଯୋଉ ଟାଇମ୍ରେ ଦରକାର ପଡ଼ିବ, ସେ ସେ ଟାଇମ୍ରେ ରହିବେ ଆଉ। पार्टनरशिप बिल्ड करनी है, पार्टनरशिप बिल्ड କିନ୍ତୁ ଅପାର ବାଢ଼ିବାର ଷ୍ଟାଇଲ୍ ଟିକେ ଅଲଗା ପୁରା। ଏଁ? ମାନେ ତମର ବାଢ଼ିବାର ଷ୍ଟାଇଲ୍ ଟିକେ ଅଲଗା। ହଁ, ସବୁ ସାଇଜ କରିକି ଥୋଇଦବ। ଏଇ କାକୁଡ଼ି ସାଲାଡ଼ ଆଉ କିଏ ରହିଲା? ଗୋଟେ ଡାଲି। ଏବେ ଖାଇବା ସୁରୁ କର। ସାଲାଡ଼ ବଢ଼ିଆ ହେଇଯାଇଛି। ସାଲାଡ଼ ବଢ଼ା ହେଇନି। ବେବି ମିଉଟା ଶୁଖିଲା ଶୁଖିଲା ଏଇଥିପାଇଁ ଲାଗୁଛି। ଏବେ ଯେମିତି ଆନ୍ଧ୍ରପ୍ରଦେଶରୁ ଆଇଛି, ସେ ଥାଳିଆ କଣ କଲୁ? ଶୁଖିଲା ଶୁଖିଲା ଲାଗୁଛି ଏଇଥିପାଇଁ, କାହିଁକି ନା ଆଇଁଷ ଟିକେ ହେଇନି ନା, ସେଇଥିପାଇଁ ଶୁଖିଲା ଶୁଖିଲା ଲାଗୁଛି ଆଉ। ହଁ, ଚିକେନ୍ ଟିକେ ଭାବୁଥିଲି। ଏଇ ଅଣ୍ଡା ଆମଲେଟ ଦେବି ପା ତମକୁ। ନା, ଦହି ନଥିଲା ବେବି। ଲେମ୍ବୁ ବା ପଡ଼ୁଛି। ପଡୁଛି ତ। ୟା, ଲେମ୍ବୁ ପଡ଼ୁଛି। ଆଉ ଟିକେ କଣ? ତମେ ବସିବନି ଅପା? ନା ନା, ମୁଁ ତମକୁ ପାମ୍ପଡ଼ ଛାଣିକି ଦେବି ଆଉ ତମେ ମୋର ଏଇଥିରେ ଦେ, ମୁଁ ଖାଲି ହଁ, ନା, ସେଟା ବା ପାମ୍ପଡ଼ ଦେବି। ଆଉ ଖାଇସାରିଲା ପରେ ଆଇସ୍କ୍ରିମ୍। ହୁଁ, ଆଇସ୍କ୍ରିମଟା ଅଛି, ଖାଇବ। ଆଜି ରବିବାର, ପିଲାମାନଙ୍କ ସହିତ ଲଞ୍ଚ କରିକି ବହୁତ ଖୁସି ଲାଗୁଛି। ଇଏ ମୋର ବଡ଼ ପୁତୁରା, ସିଏ ମୋର ବେଟି, ଇଏ ମୋର ସାନ ପୁତୁରା, ଇଏ ମୋର ପୁତୁରା ବୋହୂ। ଆଉ ଛୁଆଙ୍କର ଆଜି ଅମାବାସ୍ୟା ଥିବାରୁ ଟିକେ ଯାଉନି, ସାଧା ଭେଜ୍ ଟିକେ ଯାଉନି। ତଥାପି ପନିର କରିଛି ଆଉ ସବୁ ପ୍ରକାର ଆଇଟମ୍ ହେଇଛି। ବନ୍ଧାକୋବି ହେଇଛି, ସାଲାଡ଼ ହେଇଛି, ପାମ୍ପଡ଼ ହେଇଛି। ବହୁତ ଖୁସି ଲାଗୁଛି ଆଜି। ଆମ ବେବି ମନ ଆଉ ଲକି ମନ ଭାରି ଦୁଃଖ, କାହିଁକି ନା ଆଜି ଚିକେନ ହେଇନି। ଚିକେନ ଟିକେ ହେଇନି, ସେଥିପାଇଁ ଚିକେନ ଭାରି ଟିକେ ମନ ଦୁଃଖ। ହେଇନି। ନା, ଅଣ୍ଡା ଥିଲା, ମୁଁ ଆଜ୍ଞା। କରିଦେଇଥାନ୍ତି। ମୁଁ ବହୁତ ମାନେ ପଶୁମାନଙ୍କୁ ମାରିକି ଖାଇବା ମୁଁ ବହୁତ ବାରଣ କରେ। ଜମା ମୁଁ ଖାଏନି ଆଇଁଷ। ମିଛ କହୁଛନ୍ତି ମୋ ନାଁ। ଗାଁରୁ ମିଛ କହି ଶିଖିଛି। କିନ୍ତୁ ମୋର ଭାରି ଫେଭରାଇଟ୍, ମୋ ହଜବେଣ୍ଡଙ୍କର ବି ବହୁତ ଫେଭରାଇଟ୍। ଘରର ମା ମାନେ ସବୁବେଳେ ଲାଷ୍ଟରେ ହିଁ ଖାଆନ୍ତି ନା? ହୁଁ, ପିଲାମାନଙ୍କ ଖାଇସାରିଲା ପରେ ତାଙ୍କୁ ଖୁସି ଲାଗେ, ସେଥିପାଇଁ ମା ମାନେ ଖାଆନ୍ତି। ସେ କଥା କ'ଣ ପିଲାମାନେ ବୁଝୁଛନ୍ତି? ଆଜିକା ପିଲାମାନେ ମା ବାପାଙ୍କର ମନ କଥା କ'ଣ କେବେ ବୁଝିପାରୁଛନ୍ତି? ଖାଲି ତ ଉଡୁଛନ୍ତି ଆଉ। ଖାଇବା ସରିଲା, ମୋବାଇଲ। ମୋବାଇଲ ଅଫିସରୁ କଲ୍। କୋଉ ଅଫିସରେ? ୟୁଟ୍ୟୁବ ପ୍ରିମିୟମ। ଖାଇବା ସରିଲା, ଟିକେ ରେଷ୍ଟ ନେଇକି ତାସ ଟିକେ ହଉ। ନା, ମୁଁ ତାସ ଖେଳେନି। ଆଉ? ମୋ ବଡ଼ ଭଉଣୀ ମାନେ ଖେଳନ୍ତି, ତାସରେ ଏକ୍ସପର୍ଟ। ଆଉ ବିଶେଷ କରି ଅନା ଆପା, ଗୁନା ଆପା, ଏମାନେ ବହୁତ ତାସ ଖେଳିବାକୁ ଭାରି ଇଣ୍ଟରେଷ୍ଟ ଥାନ୍ତି। ମୁଁ କିନ୍ତୁ ତାସ ମୋତେ ଭଲ ଲାଗେନି। ମୋର ସବୁବେଳେ ଘର କାମ ମୋର ବହୁତ ଲାଗେ। ବାଡ଼ି ବଗିଚା। ହୁଁ। ଫାର୍ମିଂ କରିବା ନା। ଯୋଉଟା ଆପଣ କୋଦେଇ ବାଟରେ ଦେଖିପାରିବେ ସେଇ ଭିଡିଓରେ। ହୁଁ।